ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ବାଗଡ଼ିଆ ସରକାରୀ ହୋମିଓପାଥିକ ଚିକିତ୍ସାଳୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆଠାରେ 1972 ମସିହାରୁ ଏକ ସରକାରୀ ହୋମିଓପାଥିକ ଚିକିତ୍ସାଳୟ ଚାଲିଆସୁଛି। ସରକାରୀ ଅବହେଳା ପାଇଁ ଚିକିତ୍ସାଳୟ ଛାତରୁ ପାଣି ବାହାରି ଏବେ ଛାତ ଭୁଶୁଡ଼ିବାକୁ ବସିଲାଣି। ଏହି ଚିକିତ୍ସାଳୟ ଭିତରେ ଡାକ୍ତର ବସି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଏବେ ଭୟ କରୁଥିବା ବେଳେ ଏହି ଚିକିତ୍ସାଳୟ ଉପରେ 22ଟି ପଞ୍ଚାୟତ ସମେତ ଦେବଗଡ଼ ଓ ସମ୍ବଲପୁର ସୀମାନ୍ତବର୍ତ୍ତୀ ଥିବା ପଞ୍ଚାୟତଗୁଡ଼ିକରୁ ଶହ ଶହ ରୋଗୀ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଚିକିତ୍ସାଳୟର କାନ୍ଥ ଫାଟିବା ସହିତ ଛାତରୁ ପାଣି ଗଳି ବହୁ ଔଷଧ ନଷ୍ଟ ହେବାକୁ ମଧ୍ୟ ବସିଲାଣି। ଏହାର ସ୍ଥାୟୀ ପଟ୍ଟା ନଥିବାରୁ ଉକ୍ତ ଚିକିତ୍ସାଳୟର ମରାମତି କାର୍ଯ୍ୟରେ ସରକାରୀ ଟଙ୍କାକୁ ଲଗାଯାଇପାରୁନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସାଳୟକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଗଲେ ଏହାର ଆଶୁ ସମାଧାନ ହୋଇପାରିବ ବୋଲି ଫାର୍ମାସିଷ୍ଟ ଯତୀନ୍ଦ୍ର ନାଥ ସାହୁ ପ୍ରକାଶ କରିଛନ୍ତି। ମୂଳ କଥା ହେଲା ଏ ଜାଗାର ସ୍ଥାୟୀତ୍ୱ ପଟା କିଛି ନାହିଁ, ଆଉ ସେ ସ୍ଥାୟୀତ୍ୱ ପଟା ନଥିବା ଯୋଗୁଁ ଇଲେକ୍ଟ୍ରିଫିକେସନ ହେଇପାରୁନି। ସେମାନେ କହୁଛନ୍ତି ଯେହେତୁ ପଟା ନାହିଁ ତେଣୁ ଆମେ ଇଲେକ୍ଟ୍ରିଫିକେସନ କରିପାରିବୁ ନାହିଁ। ତାପରେ ଘର କଥା ହେଉଛି ଏ ଛାତ ଗ୍ରେଡିଂ ନିହାତି ଦରକାର କରୁଛି। କାନ୍ଥଟା ଦୋହଲିଲାଣି, କେଉଁ ମୁହୂର୍ତ୍ତରେ କାନ୍ଥଟା ପଡ଼ିଯିବ ୟା ଭିତରେ ତା ବି ଠିକଣା ନାହିଁ। ଏବଂ ପାଣି ଗଳୁଛି, ବର୍ଷା ଦିନ ହେଲା। ଆରଡିସି କେସ୍ ଏଟା 2012 65 ନମ୍ବର କେସ୍ରେ ସେଟା ଆରଡିସିଙ୍କ ପାଖରେ ପଡ଼ିଛି, ଏପର୍ଯ୍ୟନ୍ତ ତାର ବି କିଛି ଆମେ ଇଏ କରିପାରୁନୁ। ବହୁତ ଦୂର ବାରମ୍ବାର ଧାଇଁବା ପରେ ବି ସେ ଡେଟ୍ ପରେ ଡେଟ୍ ଖାଲି ଘୁଞ୍ଚି ଚାଲିଛି, କିନ୍ତୁ ଆମର କିଛି ଫାଇଦା ହେଉନି। ଗଞ୍ଜାମ ଜିଲ୍ଲା ଧରାକଟ ବ୍ଲକର 18 ପଞ୍ଚାୟତରେ 12,491 ପାଇଖାନା ନିର୍ମାଣ ହୋଇଛି। ସେହି ପାଇଖାନା ନିର୍ମାଣ ପାଇଁ ହିତାଧିକାରୀମାନଙ୍କୁ ମିଳିଛି 12,000 ଟଙ୍କା। ଏପଟେ ଅର୍ଥ ପାଇବାରୁ ବିଳମ୍ବ ଓ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ନେଇ ଆଜି ବିଜେପିର ପ୍ରଦୀପ କୁମାର ପତ୍ରୀଙ୍କ ଅଧ୍ୟକ୍ଷତାରେ ମହିଳା ଓ ପୁରୁଷ ପ୍ରଥମେ ଧରାକଟ ବ୍ଲକର ଜାହାଡ଼ା ପଞ୍ଚାୟତ ଗୃହ ଆଗରେ ଧାରଣାରେ ବସିଥିଲେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଧରି ବିଜେପି ନେତା ପ୍ରଥମେ ଥାନା ଅଧିକାରୀଙ୍କ ମାଧ୍ୟମରେ ଉପଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଓ ଧରାକଟ ବିଡିଓଙ୍କୁ ଦାବିପତ୍ର ଦେବା ସହିତ ଧରାକଟ ବ୍ଲକକୁ ଯାଇ ଆର୍ଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କୁ ଘେରାଉ କରିଥିଲେ। ତେବେ ଖୁବ୍ ଶୀଘ୍ର ଦାବି ପୂରା ନହେଲେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଅଶୀ ବର୍ଷ ଚାଲିଲାଣି, ଭାତା କେତେ ଥର କହିଲେଣି, ସରପଞ୍ଚ କହିଲେଣି, ସେ ସମିତି କହିଲେଣି, କିଏ ଶୁଣୁନାହାନ୍ତି। ତ ଆଜି ହଠାତ୍ ଆମେ ଜାହାଡ଼ା ପଞ୍ଚାୟତରେ ଗୋଟେ ଗୁଣ୍ଡାରାଜ ଚାଲିଛି, ଆଜିକି 10-15 ବର୍ଷ ଗୋଟେ ଗୁଣ୍ଡାରାଜ ଚାଲିଛି ଏଇଠି। ଏଇ ପଞ୍ଚାୟତରେ ଯଦି କିଏ ଜଣେ ମୁହଁ ଖୋଲୁଛନ୍ତି ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ବାଡ଼ିଆବାଡ଼ି କରିକିନା ତାଙ୍କୁ ଧମକେଇ ଦିଆଯାଉଛି। ତ ହଠାତ୍ ଆମେ ଏ ଜାହାଡ଼ା ପଞ୍ଚାୟତ ପାଇଁ କିଛିଟା ଆର୍ଟିଆଇରେ ଆମେ କିଛିଟା ତଥ୍ୟ ମାଗିଥିଲୁ, ଯେମିତିକି ଆମେ ଏ ଯେଉଁ ସ୍ୱଚ୍ଛ ଭାରତର ଆମର ଲାଟ୍ରିନ୍ର ସ୍କିମ୍ ହେଉ କି ଆପଣଙ୍କର ଇନ୍ଦିରା ଆବାସ ହେଉ କି ଆପଣଙ୍କର ରାସନ କାର୍ଡ଼ ହେଉ। ତ ଆଜି ହଠାତ୍ ମୋ ପାଖରେ ଲାଟ୍ରିନ୍ର ଯେଉଁ ସ୍ୱଚ୍ଛ ଭାରତର ଗୋଟେ ତଥ୍ୟ ମୋ ପାଖରେ ଆଜି ହସ୍ତଗତ ହେଇଛି, ଯେଉଁଥିରେ ମୁଁ ଜାଣିବାକୁ ପାଇଲି ଯେ ଜାହାଡ଼ା ପଞ୍ଚାୟତର ହରିଜନ ସାହିର ପାଖାପାଖି 53 ଜଣ ହିତାଧିକାରୀ ଯେଉଁମାନଙ୍କର ନାଁରେ ଶିବରାମ ପ୍ରଧାନ ବୋଲି ଏଇଠିକାର ଜଣେ ପେଟି କଣ୍ଟ୍ରାକ୍ଟର ଯିଏ ସେ ତାଙ୍କର SBI ଆକାଉଣ୍ଟକୁ 53 ଜଣଙ୍କର 12,000 ଟଙ୍କା ଲେଖେ ପଇସା ସେ ତାଙ୍କ ଆକାଉଣ୍ଟକୁ ପାଖାପାଖି 6 ଲକ୍ଷ ଟଙ୍କା ହଡ଼ପ କରି ତାଙ୍କ ଆକାଉଣ୍ଟକୁ ନେଇଯାଇଛନ୍ତି। ତ ଏଇମାନେ ଯେତେବେଳେ ତାଙ୍କୁ ପଚାରୁଥିଲେ ସେ କହୁଥିଲେ ଯାଇ ତୁମମାନଙ୍କର ପଇସା ଏପର୍ଯ୍ୟନ୍ତ ଆସିନି, ଆସିବ, ତୁମର କଟିଯାଇଛି। ତ ଯେତେବେଳେ କାଲି ମୁଁ ହସ୍ତଗତ ପାଇ RTA ର ତଥ୍ୟ ମୁଁ ହସ୍ତଗତ କଲି, ମୁଁ ଜାଣିବାକୁ ପାଇଲି ଜଣେ ହେଉଛନ୍ତି ଶିବରାମ ପ୍ରଧାନ ଯିଏକି ପେଟି କଣ୍ଟ୍ରାକ୍ଟର ଜାହାଡ଼ାର, ଆଉ ଜଣେ ହେଉଛନ୍ତି ରଞ୍ଜନ କୁମାର ଦାସ ହେଉଛନ୍ତି ଧରାକୋଟର, ସିଏ ମଧ୍ୟ କିଛିଟା ପଇସା ଏଇଠୁ ହଡ଼ପ କରି ନେଇଛନ୍ତି। ତ ୟା ବିରୋଧରେ ଆଜି ଆମେ ଲୋକଙ୍କୁ ଏକାଠି କରିକିନା ପଞ୍ଚାୟତ ଅଫିସକୁ ଆସିଥିଲୁ ଆଜି ଆମେ ଘେରାଉ କରିବା ପାଇଁ। ବଟ୍ ଦୁର୍ଭାଗ୍ୟ ବିଷୟରେ ଏଇଥିପାଇଁ ଯେ ମାଆମାନେ ସକାଳ 9ଟାରୁ ଆସି ଅପେକ୍ଷା କରୁଛନ୍ତି ପଞ୍ଚାୟତ ଅଫିସକୁ ତାଲା ପକେଇନା, ଏଠି ସରପଞ୍ଚ ସମିତି ସଭ୍ୟ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସେମାନେ ଗୋଟେ ତାଙ୍କର ଗୋଟେ ଗୁଣ୍ଡା ରାଜ ଏଠି ଗୋଟେ ଚାଲିଛି, ତାଙ୍କର ଏଠି କିଏ ମୁହଁ ଖୋଲିବା ପାଇଁ ଦେଉନାହାନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ୟା ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ କିଛିଦିନ ପୂର୍ବେ ନବୀନ ସରକାରଙ୍କର ଗୋଟେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଧରାକୋଟ ବ୍ଲକ୍ ରହିଥିଲା, ଆପଣମାନେ ଜାଣିଛନ୍ତି, ଯେଉଁଥିରେ କି 4.5 କୋଟି ଟଙ୍କା ଧରାକୋଟ ବ୍ଲକ୍ ପାଇଁ ସାଙ୍କ୍ସନ୍ ହେଇଛି। ଆଜି ମୁଁ ସେହି ସରକାରକୁ ଗୋଟିଏ ଜିନିଷ ପଚାରିବା ପାଇଁ ଚାହୁଁଛି, ଯେଉଁ ୟା ପୂର୍ବରୁ ଏତେ ସ୍କିମ୍ ଆସୁଥିଲା, ଆଜି ଯେଉଁମାନେ ସେମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି, କିଏ ଗୋଟେ ଘର ଖଣ୍ଡେ ଯେଉଁ ପଛପଟେ ଯେଉଁ ମହିଳାମାନେ ଛିଡ଼ା ହେଇଛନ୍ତି ଆପଣ ଦେଖନ୍ତୁ, ସେମାନେ ଆଜିକା ଦିନରେ 70-80 ବର୍ଷ ହେଇଗଲା ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଟିକେ ପାଇପାରୁନାହାନ୍ତି, ଜଣେ ଘର ଟିକେ ପାଇପାରୁନାହାନ୍ତି, ରାସନ କାର୍ଡ଼ ପାଇଁ ସେମାନେ କାନ୍ଦୁଛନ୍ତି, ଆଉ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ଯେଉଁ ବିଲ୍ ଗୁଡ଼ା ସବୁ ଇଏ କରୁଛନ୍ତି, ତ ତା ବିରୋଧରେ ବର୍ତ୍ତମାନ ଆମେ ଆଜି
ବ୍ଲକ ବିଡିଓଙ୍କ ବିରୋଧରେ ଏବଂ ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ଅଛନ୍ତି ଏବଂ ଏଇଠିକା ଯେଉଁ ପିଟି କଣ୍ଟ୍ରାକ୍ଟର ଅଛନ୍ତି ଏମାନଙ୍କ ବିରୋଧରେ ଥାନାରେ ବର୍ତ୍ତମାନ ଗୋଟେ ତେଲ ଦେବାକୁ ଆମେ ଯାଉଛୁ। ଆମର ଫର୍ମରେ ସବୁ ଥିଲା ଯାହାଫଳରେ ଜଣେ ଲୋକ ନାଁରେ ଗ୍ରୁପ୍ ଅନୁସାରେ ବିଲ୍ କରାହଉଥିଲା, ପାର୍ଟିକୁଲାର ଲୋକ ନାଁରେ ଯାଉନଥିଲା। ଆଜି ଯେଉଁଟାକି ସରକାର କରିଛନ୍ତି ବେନିଫିସିଆରୀ ଡିଜେ କରିଗଲା, ତାଙ୍କ ନାଁରେ ଏକାଉଣ୍ଟରେ ପଇସା ଦେବାକୁ ବାଧ୍ୟ। ଆଉ ଯେଉଁଟା ଇନକମ୍ ଟିକେ ରହିଛି କହୁଛନ୍ତି, କିଏ ରିକ୍ୱେଷ୍ଟ କରିଥାଉଛି ଯେମିତି ହଁ ନମ୍ବର ମୁଁ ରେଡ଼ି ଅଛି ପକାଇଦେବି ବୋଲି, ସେମିତି କ'ଣ ହେଇଥିବ? ଆପଣମାନେ ଯଦି ଏଇଟାକୁ ନଜରକୁ ଆଣିଛନ୍ତି, ଆମେ ତ ନିଶ୍ଚିତ ତଦନ୍ତ କରିବୁ। ତଦନ୍ତ କଲାପରେ କେଉଁଠି ଡିଫେକ୍ଟ ଥିବ ତାକୁ ରେକ୍ଟିଫାଏ କରିବାକୁ କହିବୁ, ଆଉ ଯଦି କ'ଣ ଭୁଲ କରିଥିବ ତାର କାର୍ଯ୍ୟାନୁଷ୍ଠାନ ନେବୁ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବ୍ରାହ୍ମଣୀପାଳଠାରେ ଟିପର ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କର ନାମ ଚମ୍ପା ହାସଦା। ତାଙ୍କୁ ବ୍ରାହ୍ମଣୀପାଳ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଦୈତାରୀ ଡୁବୁରୀ ରାସ୍ତା ବ୍ରାହ୍ମଣୀପାଳଠାରେ ଅବରୋଧ କରି ରଖିଛନ୍ତି, ଫଳରେ ଶହଶହ ଟିପର ରାସ୍ତାରେ ଅଟକ ରହିଛି। ସୂଚନା ଅନୁସାରେ ଚମ୍ପା ହାସଦା ଦୈତାରୀ ରେଗୁଲାର ଷ୍ଟାଇଡିଂରୁ କାମ କରି ଘରକୁ ସାଇକେଲରେ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟିପର ପଛ ସାଇଡ଼ରେ ଧକ୍କା ଦେଇଥିଲା। ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ନାରା ଦେଉଥିବା ବେଳେ ପାଲ ଲହଡ଼ା ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ପରିଲକ୍ଷିତ ହୋଇପାରୁନି ସରକାରଙ୍କ ସେହି ବିକାଶର ରୂପରେଖ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଟାଉନ୍ଠାରୁ ମାତ୍ର 3 କିଲୋମିଟର ଦୂର ପିରାକୁଦର ଗାଁକୁ ଗମନାଗମନର ଅସୁବିଧା ଲାଗି ରହିଛି। ଏହି ଗ୍ରାମକୁ ନୋଡ଼େ ନାଳ ବାଧକ ସାଜିଥିବା ବେଳେ ପ୍ରଶାସନର ଅଣଦେଖା ଏବେ ଉପହାସ ଦୃଶ୍ୟ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉକ୍ତ ନୋଡ଼େ ନାଳରେ ଯାତାୟତ ପାଇଁ ବାଉଁଶ ପୋଲ ଏବେ ନିର୍ମାଣ କରିଛନ୍ତି। ଆମର ବରାକୁଦର ଗାଁରୁ ପାଲଲହଡ଼ା 3 କିଲୋମିଟର ମାତ୍ର। ଆମର ଈଶ୍ୱରନଗର ପଞ୍ଚାୟତର ଆମେ ସବୁ ସେଇ ପୁଲ ପାଇଁ, ଗାଁର ପୁଲ ପାଇଁ ସବୁ ପିଲା ଏକାଠି ହେଇକି ଆମେ ଦରଖାସ୍ତ ଦେଇଥିଲୁ, ସରପଞ୍ଚକୁ ଦେଇଥିଲୁ, ବ୍ଲକରେ ନେଇକି ଦେଲୁ, ତାପରେ ସବ୍ କଲେକ୍ଟରକୁ ଦେଲୁ, ଆଉ ଏମ୍ଏଲ୍କୁ ମଧ୍ୟ ଦେଲୁ। ତ କେହି ପଦକ୍ଷେପ କିଛି ନେଲେନି। ତ ଶେଷରେ ଆମେ ଆମର ଗାଁର ସବୁ ଯୁବ ସମସ୍ତେ ଏକାଠି ହେଇକି ଆଜି ସେଇ ଗୋଟିଏ ମିଟିଂ କାଲି ବସିଥିଲୁ। ତ ସେ ମିଟିଂରେ ସମସ୍ତେ କହିଲେ ଆମେ ଗୋଟେ କାଠ ଫୁଲ କରିବା। ଅସୁବିଧା ଆଜ୍ଞା, ପିଲାମାନେ ପାଠ ପଢ଼ି ହାଇସ୍କୁଲକୁ ଯାଇପାରୁନାହାନ୍ତି ପାଲହଡ଼ା ଟାଉନକୁ, ଆଉ ରୋଗୀମାନଙ୍କୁ ମଧ୍ୟ ଖଟିଆରେ ବୋହିକି ନେବା ପାଇଁ ପଡ଼ୁଛି। ମହିଳା ଆଦିବାସୀ ଗର୍ଭବତୀ ମହିଳାଙ୍କ ପ୍ରସୂତି ଖଟିଆରେ ଆପଣଙ୍କୁ ବାରମ୍ବାର ଆପଣ ଦେଖିଛନ୍ତି ଟେଲିଭିଜନ ଦୂରଦର୍ଶନ ମାଧ୍ୟମରେ ଗଣମାଧ୍ୟମରେ ବାରମ୍ବାର ଆପଣ ମଧ୍ୟ ଦେଖିଛନ୍ତି ଲୋକମାନଙ୍କୁ। କିନ୍ତୁ ପାଲହଡ଼ା ବ୍ଲକରୁ ମାତ୍ର 3 କିଲୋମିଟର ଯଦି ଠିକ୍ ରାସ୍ତା ନାହିଁ, ପୋଲ ନାହିଁ, ତାହେଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସରକାର ଯାହା କରୁଛନ୍ତି ତାହା ବିଫଳ ହୋଇଛି। ଏବଂ ଓଡ଼ିଶା ସରକାର ସ୍ୱାଧୀନତାର 70 ବର୍ଷ ହେଲାଣି ମଧ୍ୟ ପୁରିଥିଲେ ମଧ୍ୟ କୌଣସି ଆମର ଉନ୍ନତି ବରାକୁଦର ଗାଁରେ ହୋଇପାରୁନାହିଁ। ଆଜି ପାଲଲହଡ଼ା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପାଲଲହଡ଼ା ଭଳି ଏକ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରିଛି ଓ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଯାଉଛି 6,75,00,000 ଟଙ୍କା ଅଟକଳ ବିନିମୟରେ 265 ପ୍ରକଳ୍ପ। ଏହି ଯୋଜନାରେ ପ୍ରତ୍ୟେକ ଗାଁକୁ ବିକାଶ ସ୍ୱପ୍ନ ଦେଖାଉଥିବା ବେଳେ ବାସ୍ତବରେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପାଲଲହଡ଼ାଠାରୁ ମାତ୍ର 4 କିଲୋମିଟର ଦୂର ଚତୁଃପାର୍ଶ୍ୱରେ ଥିବା ଅନେକ ଗ୍ରାମରେ ସରକାରଙ୍କ ପହଞ୍ଚି ପାରିନାହିଁ ବିକାଶର ଟିପଚିହ୍ନ। ନା ଅଛି ଗମନାଗମନର ସୁବିଧା, ନା ପହଞ୍ଚି ପାରିଛି ଶିକ୍ଷା ଓ ସ୍ୱାସ୍ଥ୍ୟର ସୁବିଧା, ଯାହାକୁ ନେଇ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ଓ କଂଗ୍ରେସ ନେତା ସମାଲୋଚନା କରିଛନ୍ତି। ପାଲହଡ଼ା ଜନସାଧାରଣ ଆଜି ଗୋଟେ ପରମ ବିଶ୍ୱାସ ଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଲହଡ଼ା ପାଇଁ ଗୋଟେ ଭଲ ବିକାଶର କାର୍ଯ୍ୟକ୍ରମ କରିବେ। ଇଏ ଗୋଟେ ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଏଠି ବିକାଶ ବହୁତ ପଛରେ। ଏବେ ବି ଲୋକ ଦିଓଳା ଖାଇବାକୁ ପାଆନ୍ତି ନାହିଁ, କିନ୍ତୁ ଆଜି ଯେଉଁ ରାଜନୈତିକ ଉଦ୍ଦେଶ୍ୟ ନେଇକି କୋଠଘର ବିଭିନ୍ନ ପ୍ରକାର ଘର କରୁଛନ୍ତି, ଏହା ବିକାଶ ନୁହେଁ। ଇଏ କେବଳ ଯେଉଁ ସାମ୍ନାରେ ଇଲେକ୍ସନ୍ ଆସିବ ତାରି ପାଇଁ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ପାଲହଡ଼ା ଜନସାଧାରଣ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଆଜି ନିଶ୍ଚିତ ଭାବରେ, ଯେହେତୁ ପାଲହଡ଼ା ବ୍ଲକକୁ ରାଜ୍ୟ ସରକାର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। କିନ୍ତୁ ଗୋଟେ କଥା ହେଲା, ଆମ ଗାଁ ଆମ ବିକାଶ ନାଁରେ ଯେଉଁ ସରକାର କରୁଛନ୍ତି,
ଇଏ ସରକାର ଆମ ଗାଁ ଆମ ବିକାଶ ନାଁରେ ଗୋଟେ ପ୍ରହସନ କରୁଛନ୍ତି। ଇଏ ସରକାର ସରକାରୀ କାର୍ଯ୍ୟକ୍ରମକୁ ଆତ୍ମପ୍ରଚାରରେ ଲଗାଇଛନ୍ତି, ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ ବୋଲି ଇଏ ପ୍ରଚାର କରୁଛନ୍ତି। ମୁଁ ତ ଦୁଃଖିତ ଯେ ଜିଲ୍ଲା ପ୍ରଶାସନ ବି ଏଥିରେ ମୋହର ମାରିଛନ୍ତି, ହାତ ବାର୍ଷି ସାରିଛନ୍ତି ରାଜ୍ୟ ସରକାରଙ୍କର ଆଉ ବିଜେଡ଼ି ଦଳର। ଆମ ବିକାଶ କାର୍ଯ୍ୟକ୍ରମ ଗୋଟେ ପପୁଲାର ପ୍ରୋଗ୍ରାମ ଏବଂ ଯୋଉ ଗୁଡ଼ିକ ପଞ୍ଚାୟତ ଗୁଡ଼ାକରେ ଯୋଉ ଛୋଟ ଛୋଟ କାମ ରହିଯାଇଛି ସବୁ ଏବଂ ଲୋକଙ୍କର ନିଡ୍ ବେସ୍ଡ କାମ ରହିଛି ଏବଂ ଅନ୍ୟ ସ୍କିମ୍ରେ ସେଗୁଡ଼ା ପାଇଁ ପଇସା ଅର୍ଥ ଆସୁନାହିଁ, ସେ ପାଇଁ ଏଥିରେ ଫୋକସ୍ ଦିଆଯାଇଛି ଏବଂ ଲୋକମାନଙ୍କର ପ୍ରୋଗ୍ରାମ ଇଏ ଲୋକମାନଙ୍କର ପ୍ରପୋଜାଲ ଲୋକମାନଙ୍କର ପ୍ରାୟୋରିଟି ଅନୁସାରେ ପ୍ରୋଗ୍ରାମ ଫିକ୍ସ ହେଉଛି। ବଡ଼ ଖୁସିର କଥା ଆଜି ପାଲଡ଼ା ବ୍ଲକର 6,75,00,000 ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କ୍ସନ କରିଛନ୍ତି 27 ପଞ୍ଚାୟତ ପାଇଁ ଏବଂ ନିର୍ଦ୍ଦେଶ ଦେଇଛନ୍ତି କେମିତି କାମ ବହୁତ ଶୀଘ୍ର କରିବା ପାଇଁ ଏବଂ ଭଲ କ୍ୱାଲିଟିର କାମ କରିବା ପାଇଁ। ତା ଛଡ଼ା ଯେଉଁ ଯେଉଁ ଅସୁବିଧା ସାଧାରଣତଃ ରହିଛି, ଯାହା ରାସ୍ତାର ଅସୁବିଧା ହେଉ, ଡ୍ରିଙ୍କିଂ ୱାଟର ହେଉ ଏବଂ ଡାକ୍ତରଙ୍କର ସମସ୍ୟା ଥାଉ, ତା ପାଇଁ ମଧ୍ୟ ବିଭିନ୍ନ ଦ୍ୱାରା ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏଇଟା ହେଉଛି ଲୋକମାନଙ୍କର କାର୍ଯ୍ୟକ୍ରମ, ଲୋକମାନଙ୍କର ପ୍ରସ୍ତାବ ଅନୁସାରେ ଏସବୁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। ତାଳଚେର ବ୍ଲକ କାକୁଡ଼ି ନିକଟରେ ଦୟାଲୁ ଗ୍ରୁପ ଏବଂ ଅନୁଗୁଳ ନେହୁରୁ ଯୁବ କେନ୍ଦ୍ରର ମିଳିତ ସହଯୋଗରେ ସ୍ୱଚ୍ଛ ଭାରତ ସମର ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ୱଚ୍ଛ ଭାରତ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱଚ୍ଛ ପରିବେଶ ସମ୍ବନ୍ଧୀୟ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହା ସହିତ ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ଉପଯୁକ୍ତ ବ୍ୟବହାର, ହାତ ଧୋଇବା ପ୍ରକ୍ରିୟା ଓ ଏହାର ଉପକାରିତା, ବର୍ଜ୍ୟବସ୍ତୁର ପୁନଃଚକ୍ରଣ ତଥା ପୁନର୍ବ୍ୟବହାର, କମ୍ପୋଷ୍ଟ ଖତ ଏବଂ ଡଷ୍ଟବିନ୍ର ବ୍ୟବହାର ସ୍ଲୋଗାନ ମାଧ୍ୟମରେ ସଚେତନତା କରାଯାଇଥିଲା ଏବଂ ଗ୍ରାମ ପରିବେଶକୁ ସମସ୍ତଙ୍କ ସହାୟତାରେ ପରିଷ୍କାର କରାଯାଇଥିଲା। ଭୁବନେଶ୍ୱରଠାରେ ନିର୍ମାଣ ହେବାକୁ ଥିବା ଶହୀଦ ସ୍ମୃତି ସ୍ତମ୍ଭ ପାଇଁ ସାରା ଓଡ଼ିଶାର ଶହୀଦ ସ୍ମୃତିରୁ ମାଟି ସଂଗ୍ରହ କରାଯାଉଛି। ଏହି ଅବସରରେ ତାଳଚେର ଶହୀଦ ପୀଠରୁ ମଧ୍ୟ ମାଟି ସଂଗ୍ରହ କରାଯାଇ ଭୁବନେଶ୍ୱର ନିଆଯାଇଛି। ଏହି ଅବସରରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଶହୀଦ ସ୍ତମ୍ଭଠାରୁ ମାଟି ସଂଗ୍ରହ କରାଯାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ନିଆଯାଇଛି। ତେବେ ଶହୀଦମାନଙ୍କୁ ସମ୍ମାନ ଜଣାଇ ପବିତ୍ର ସ୍ମୃତି ପୀଠରୁ ଏହି ମାଟି ସଂଗ୍ରହ କରାଯାଇଛି ବୋଲି ପୂର୍ବତନ ମୁଖ୍ୟ ସଚେତକ ରବି ପାଣି ସୂଚନା ଦେଇଛନ୍ତି। ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ପାଲଲହଡ଼ାର ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁ, ନଗରପାଳ ପବିତ୍ର ଭୂତିଆଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଧର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।